ନିର୍ବାଚନକୁ ଅବାଧ ଓ ଶାନ୍ତିପୂର୍ଣ୍ଣ କରିବା କଡ଼ା ପଦକ୍ଷେପ ନେବା ବଦଳରେ ପୋଲିସ ପାଲଟିଛି ଶାସକ ଦଳର ହାତବାରିଶି। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରାଇ ଦେଉନାହାନ୍ତି ବିଜେଡି ଗୁଣ୍ଡା ବାହିନୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ବଲାଙ୍ଗୀର ଜିଲ୍ଲା ଲୁଇସିଂହାରେ ବୁଥ୍ ଭିତରେ ପଶି ବିଜେଡି ବିଧାୟକ ପ୍ରାର୍ଥୀ ନିହାରଞ୍ଜନ ବେହେରା ଚଳାଇଥିଲେ ଆତଙ୍କରାଜ। ଜନତାଙ୍କ ବିରୋଧ ସତ୍ତ୍ୱେ ପୁଇଁତଳା ବ୍ଲକ ମଲମଞ୍ଜା ଗାଁ ବୁଥ୍ ନମ୍ବର 238ରେ ନିଜ ସମର୍ଥକଙ୍କ ସହ ଜୋର ଜବରଦସ୍ତ ପଶି ବିଜେଡି ପ୍ରାର୍ଥୀ ଭୋଟ ଦେଇଥିବା ଅଭିଯୋଗ ହୋଇଛି। ସେହିପରି ଗଞ୍ଜାମ ଆସିକା କବିସୂର୍ଯ୍ୟନଗର ଥାନା ଗୁଣ୍ଠପଡ଼ାରେ ହୋଇଛି ନିର୍ବାଚନ ପରବର୍ତ୍ତୀ ରକ୍ତପାତ। ବିଜେଡି ବିଜେପି କର୍ମୀଙ୍କ ଭିତରେ ପ୍ରଥମେ ମାରପିଟ ପରେ ଖଣ୍ଡା ବୁଲିଛି। ଆକ୍ରମଣରେ 8 ଜଣ ଗୁରୁତର ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ବୁଥ୍ ଗୁଡ଼ିକରେ ସାନି ମତଦାନ ପାଇଁ ଘୋଷଣା ହୋଇନାହିଁ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।